ଧରନ୍ତୁ ଆଜି ସକାଳେ ଆପଣ ଅଫିସ୍ ଯାଆନ୍ତି ସବୁକିଛି ସାଧାରଣ ଦିନ ପରି। ହଠାତ୍ 10ଟା ବେଳେ HR ଠାରୁ ଏକ ମେସେଜ୍ ଆସେ ଆପଣଙ୍କ ପଦବୀ ଆଉ ନାହିଁ। ବାସ୍ କାହାଣୀ ସରିଗଲା। ଏହି ମୁହୂର୍ତ୍ତରେ ପ୍ରଶ୍ନ ଉଠେ, ଆପଣଙ୍କ ଘର, ଆପଣଙ୍କ EMI, ଆପଣଙ୍କ ପିଲାଙ୍କ ସ୍କୁଲ ଫି ଏସବୁ କେତେ ଦିନ ଚାଲିବ? ଯଦି ଉତ୍ତର ହେଉଛି ମାତ୍ର 1 କି 2 ମାସ, ତେବେ ଆପଣ ଠିକ୍ ସେଇ ଫନ୍ଦା ଭିତରେ ଅଛନ୍ତି ଯାହା ବିଷୟରେ ଆଜି ଆମେ କଥା ହେବୁ। ଏହାକୁ କୁହନ୍ତି ସିଙ୍ଗଲ ଇନକମ୍ର ଜାଲ। ଆଉ ଏହା ଏକ ବ୍ୟକ୍ତିର ସମସ୍ୟା ନୁହେଁ, ଏହା ହେଉଛି କୋଟି କୋଟି ପରିବାରର ବାସ୍ତବତା। ଇନକମ୍ର ଜାଲ ଠିକ୍ କେମିତି ତିଆରି ହୁଏ, ଏହା ପଛର ମାନସିକ ଓ ସାମାଜିକ କାରଣ କ'ଣ ଥାଏ? ସିଙ୍ଗଲ ଇନକମ୍ ଦିନକରେ ତିଆରି ହୁଏ ନାହିଁ, ଏହା ଧୀରେ ଧୀରେ ତିଆରି ହୁଏ ପ୍ରାୟ ଅଜାଣତରେ। ପ୍ରଥମେ ଆପଣ ଚାକିରି ପାଆନ୍ତି, ଆୟ ଆସେ, ମନେ ହୁଏ ସବୁକିଛି ଠିକ୍ ଅଛି। ତାପରେ ସେହି ଆୟ ଉପରେ ଆଧାର କରି ଆପଣ ଏକ EMI ଉପରେ ଘର କିଣନ୍ତି, ଗାଡ଼ି କିଣନ୍ତି। ତାପରେ ପିଲାଙ୍କର ପ୍ରାଇଭେଟ୍ ସ୍କୁଲ, ପ୍ରତ୍ୟେକ ନୂଆ ଖର୍ଚ୍ଚ, ସେହି ଏକମାତ୍ର ଆୟ ଉପରେ ଆପଣ ନିର୍ଭର ରୁହନ୍ତି। କିଛି ବର୍ଷ ପରେ ଆପଣ ଏହି ପରିସ୍ଥିତିରେ ପହଞ୍ଚନ୍ତି ଯେଉଁଠି ମାସ ମାସ ଧରି କିଛି ବଞ୍ଚେ ନାହିଁ, ତ ପ୍ରତ୍ୟେକ ଟଙ୍କା ଆଗରୁ କୌଣସି ଦାୟିତ୍ୱ ବାନ୍ଧି ହୋଇଥାଏ। ଜଣେ 35 ବର୍ଷର ବ୍ୟକ୍ତି IT କମ୍ପାନୀରେ ଜବ୍ କରନ୍ତି। ମାସିକ ଆୟ 70,000 ଟଙ୍କା। ପତ୍ନୀ ଘର ସମ୍ଭାଳନ୍ତି, 2ଟି ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ନ୍ତି। ତ ଘରର EMI 25,000, ଗାଡ଼ିର 8,000, ସ୍କୁଲ ଫି ଟ୍ୟୁସନ୍ 15,000, ଘରର ଖର୍ଚ୍ଚ ବିଲ୍ ଅନ୍ୟାନ୍ୟ 18,000, ଆଉ ବଞ୍ଚିଲା ମାତ୍ର 4,000 ସେଭିଂସ୍। ପ୍ରାୟ 5 ବର୍ଷ ଧରି ସବୁକିଛି ଠିକ୍ ଚାଲୁଥିଲା। ତାପରେ କମ୍ପାନୀର ଏକ ବଡ଼ ଦୁର୍ଘଟଣା ହେଲା, କି ଆପଣଙ୍କର ଜବ୍ ଚାଲିଗଲା, କି ମାତ୍ର 2 ମାସର କଭରେଜରେ। ତାପରେ ଆପଣ କ'ଣ କରିବେ? 4,000 ଟଙ୍କାର ମାସିକ ସେଭିଂସ୍ 5 ବର୍ଷରେ 2,40,000 ଟଙ୍କା ହେଇଥିଲା। ତ ଏହି ସମୟରେ ଆପଣ ସ୍କୁଲ ଫିସ୍ କେମିତି ଦେବେ? ଗାଡ଼ିର EMI କେମିତି ଦେବେ? ଘରର EMI କେମିତି ଦେବେ? ଯଦି ଆପଣ ସିଙ୍ଗଲ ଇନକମ୍ ଉପରେ ନିର୍ଭର ରହୁଛନ୍ତି, ତ ଆପଣଙ୍କୁ ଆଗକୁ ବହୁତ ବଡ଼ ବିପଦର ସମ୍ମୁଖୀନ କରିବା ପାଇଁ ପଡ଼ିବ। ତ ଏହିସବୁ କରିବା ଦ୍ୱାରା ତ ଧୀରେ ଧୀରେ ଆପଣଙ୍କର ଭବିଷ୍ୟତକୁ ଆପଣ ବଦଳାଇ ପାରିବେ। ଆଜିଠାରୁ ହିଁ ଏକ ଛୋଟ ପଦକ୍ଷେପ ନିଅନ୍ତୁ। ଆପଣଙ୍କର ଭବିଷ୍ୟତ, ଆପଣଙ୍କର ପରିବାର ପାଇଁ ଆପଣ ନିଜର ଦାୟିତ୍ୱ ବଦଳାଇ ପାରିବେ।